ଶିବ କାହିଁକି ମଶାଣିରେ ରୁହନ୍ତି ଆଉ ହିମାଳୟ ପର୍ବତରେ ରୁହନ୍ତି? ଆପଣ ଏହା ଦେଖିପାରିବେ ଯେ ଶିବ କୌଣସି ବି ସାଧାରଣ ଜୀବନ ଯାପନ କରନ୍ତି ନାହିଁ। ଆମେ ଦେଖିପାରିବା ଯେ ଶିବ ମଶାଣିରେ କାହିଁକି ରୁହନ୍ତି? ମଶାଣି ଏକ ପ୍ରକାର ସାଙ୍କେତିକ ଅର୍ଥ ଯେ ମନୁଷ୍ୟର ମୃତ୍ୟୁ। କୌଣସି ଜୀବର ମୃତ୍ୟୁ ପରେ ସେ ମଶାଣି ଯାଏ। ଗୋଟିଏ ମଶାଣି ହେଉଛି ଯୋଉଠି ଦେହଧାରୀ ମନୁଷ୍ୟମାନେ ତାଙ୍କର ଅନ୍ତ ଘଟେ। ଆଉ ଆମକୁ ଯେଉଁ ମଶାଣି ଦର୍ଶାଯାଉଛି ଯେଉଁଠି ଶିବ ବସବାସ କରନ୍ତି, ଏହାର ଅର୍ଥ ହେଉଛି ସମସ୍ତ ମାନବୀୟ ଚିନ୍ତାଧାରା, କୁପ୍ରବୃତ୍ତି ଚିନ୍ତା, ଏହି ସବୁ ଚିନ୍ତାର ଅନ୍ତ ଘଟି ଯେତେବେଳେ ଆପଣ ସତ୍ ଚିନ୍ତାରେ ପ୍ରବେଶ କରନ୍ତି, ଆପଣ ସେଇ ପୂର୍ବ ଚିନ୍ତାଧାରାକୁ ମଶାଣିରେ ଅନ୍ତ ଘଟାଇ ଆପଣ ଆଗକୁ ନୂତନ ଚିନ୍ତାଧାରାରେ ଜନ୍ମ ନେଇ ଆପଣ ଜୀବନଯାପନ କରନ୍ତି, ଯେଉଁଠି ସାଧାରଣ ମନୁଷ୍ୟମାନେ କେବେ ବି ପହଞ୍ଚି ପାରିବେନି। ଶିବତ୍ୱ ଦର୍ଶାଇବାର ସବୁ ଜାଗାରେ ଆପଣ ଦେଖିବେ ଅସାଧାରଣ ରୂପରେ ଶିବ ସବୁ କାର୍ଯ୍ୟ କରିଥିବେ। ଆପଣ ସେଇଠି ଆଉ ଏକ ଉଦାହରଣ ନେଇପାରିବେ। ଶିବ ହିମାଳୟରେ ରୁହନ୍ତି ଅର୍ଥ ବି ଆପଣଙ୍କୁ ସେଇଭଳି ରୂପରେ ଅସାଧାରଣ ହିଁ ଦେଖାଯାଉଛି, ଯେଉଁଠି ସାଧାରଣ ବ୍ୟକ୍ତି ହିମାଳୟରେ ଜୀବନଯାପନ କରିବା କଷ୍ଟକର। ତ ଶିବ ହିମାଳୟରେ ରୁହନ୍ତି ର ସାଙ୍କେତିକ ଅର୍ଥ ଆପଣ ଦେଖିବେ ଯେ ଶିବ ଅସାଧାରଣ। ତ ଏହାକୁ ସବୁବେଳେ ବ୍ୟକ୍ତି ବିଶେଷ ରୂପରେ କାହିଁକି ଦେଖାଯାଇଛି ଯେ କାରଣ ଆମ ପୃଥିବୀରେ ମନୁଷ୍ୟ ରୂପରେ କେବଳ ଚେତନା ରୂପରେ ଆପଣ କେବଳ ମନୁଷ୍ୟକୁ ହିଁ ଦେଖିବେ। ଯେଉଁ ଜୀବର ଚେତନା ଅଛି, ସବୁ ଜାଣିପାରୁଛି, ସବୁ ବୁଝିପାରୁଛି, ସେହିପରି ଭାବରେ ଆମେ ଭଗବାନଙ୍କର ରୂପ ବି ଆମେ ମନୁଷ୍ୟ ରୂପରେ ହିଁ ନେଉଛୁ ଏବଂ ସେଇଥିପାଇଁ ହିଁ ଆମେ ସବୁ ଭଗବାନ ବା ଦେବ ଦେବୀ ମାନଙ୍କୁ ମନୁଷ୍ୟ ରୂପରେ ହିଁ ପୂଜା କରୁଛୁ, କେବଳ ମନୁଷ୍ୟର ଚେତନା ପାଇଁ। କିନ୍ତୁ ଏବେକା ସମାଜରେ ସେ ଚେତନା ଆଉ ଚେତନାଶୀଳ ବ୍ୟକ୍ତି ବହୁତ କମ୍ ଅଛନ୍ତି। ଆଉ ଚେତନା ବୃଦ୍ଧି କରିବା ହିଁ ମନୁଷ୍ୟର ଏକମାତ୍ର ଲକ୍ଷ୍ୟ ରହିବା ଦରକାର। ଧନ୍ୟବାଦ।